ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଜବତ କରାଯିବ। ଶ୍ରୀ ଅଧିକାରୀ ବେହେରା ପିତା ରସିକ ବେହେରା ବିଞ୍ଜାରପୁର ଏକ ମକଦ୍ଦମାରେ ସମ୍ପୃକ୍ତ ଥାଇ ଫେରାର ହୋଇଅଛନ୍ତି। ତେଣୁ ମାନ୍ୟବର ଏସ୍ଡିଜେଏମ୍ଙ୍କ ଅଦାଲତ ତାଙ୍କୁ ପଳାତକ ଘୋଷଣା କରିଅଛନ୍ତି। ତେଣୁ ଆଜି ସର୍ବସାଧାରଣଙ୍କ ଉପସ୍ଥିତିରେ ତାଙ୍କର ଘର ଆଗରେ ନୋଟିସ ଜାରି କରାଗଲା। ଆସନ୍ତା 22 ତାରିଖ ସୁଦ୍ଧା ଯଦି ସେ ମାନ୍ୟବର ଅଦାଲତରେ ସମର୍ପଣ ନ କରନ୍ତି ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଜବତ କରି ଦିଆଯିବ। गाड़ी मारिलु बोली दस्तखत जन कर घर नीलाम हम Ahora, otra